ଶିକ୍ଷାରୁ ବଞ୍ଚିତ ଆଦିବାସୀ ପିଲାଙ୍କ ଭବିଷ୍ୟତ ଗଠନରେ ଯେଉଁ ମହତ ପରିକଳ୍ପନାର ସ୍ୱପ୍ନ ଦେଖି ପ୍ରତିଷ୍ଠାତା ଶ୍ରୀ ଶ୍ରୀ ଟିକିବା ଅନୁଷ୍ଠାନଟି କରିଛନ୍ତି ତାହା ମୋତେ ଅଭିଭୂତ କରିଛି ତାଙ୍କ ସ୍ୱପ୍ନ ନିଶ୍ଚିନ୍ତ ସାକାର ହେବ ଅନୁଷ୍ଠାନଟି ଆଦିବାସୀ ପିଲାଙ୍କ ଭବିଷ୍ୟତ ଗଠନର କାରଖାନାରେ ପରିଣତ ହେବ

স্কুল অপগ্রেডেসন করে নবম দশম একাদশ দ্বাদশ পর্যন্ত অপগ্রেডেশন করবশ্যক এ সম্বন্ধে মুখা বিভাগ কুমার আমার এস টি এস সি ডেভলমেন্ট ডিপার্টমেন্ট চিঠি লিখিছি আদর্শ শিক্ষা সংস্থান কু ওষা সরকার টেক ওভর করবে এবং অপগ্রেড অধিক এই অঞ্চল পিলা আদিবাসী পিলা মানে পাঠ পড়ি পে ଏହି ଅବସରରେ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ଟିକିବାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ସମ୍ପାଦକ ବାଳକୃଷ୍ଣ ସବର ମୁଖ୍ୟବକ୍ତା ଶ୍ରୀଯୁକ୍ତ ସବର କହିଥିଲେ ଆଦିବାସୀ ବାଳକଙ୍କୁ ଶିକ୍ଷିତ କରି ଉଜ୍ଜଳ ଭବିଷ୍ୟତ ଗଠନ କରିବା ସେମାନଙ୍କୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ କରିବା ଯେଉଁ ପ୍ରୟାସ ଏଠାରେ ଜାରି ରହିଛି ତାଙ୍କ ସଂଗଠନ ଏହାକୁ ପୂର୍ଣ୍ଣ ସହଯୋଗ କରିବ अन्य सम्मानित अतिथि मध्ये अवसरप्राप्त जिल्ला शिक्षा अधिकारी ऋषिकेश बेउरा भारत विकास परिषदर प्रदीप महारणा पूर्वतन सरपञ्च सुनिल सिंह विद्यालयर अध्यक्ष बनमाली दास सम्पादक त्रिलोचन साहु सह सम्पादक अमित केश उमेश चन्द्र ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଯୋଗେନ୍ଦ୍ର ସାହୁ ଯୋଗ ଦେଇଥିଲେ ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଓ ପିଲାମାନେ ସ୍କୁଲ ପରିସରରେ କରାଯାଇଥିବା ବଗିଚାରେ ଔଷଧ ଗଛ ପନିପରିବା ଚାଷ ଓ କେମିତି ସ୍କୁଲ ପରିବେଶକୁ ସ୍ୱଚ୍ଛ ଓ ସବୁଜମୟ ରଖିଛନ୍ତି अतिथि मनकु नै बुलाई देखाइतिले स्वागत भाषणो धन्यवाद अर्पण करतिले प्रधान शिक्षक प्रशांत कुमार बेहरा ब्युरो रिपोर्ट नागरास न्यूज